ଆଜି ପବିତ୍ର ରଥଯାତ୍ରା ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଦୁଇ ବର୍ଷ ପରେ ବଡ଼ଦାଣ୍ଡରେ ରଥ ଟାଣିଲେ ସାଧାରଣ ଭକ୍ତ। ରଥଯାତ୍ରା ଖବର ସଂଗ୍ରହ ହେଲା ଶେଷ ଯାତ୍ରା। ପୁରୀ ଯାଉଥିବା ବେଳେ ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କ ଦୁର୍ଘଟଣାରେ ମୃତ୍ୟୁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 200 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 204 କରୋନା ପଜିଟିଭ ଚିହ୍ନଟ। ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଚିପି ଲିମାରେ ଅଘଟଣ। ସ୍ତ୍ରୀକୁ ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ଧୀରେନ ବଞ୍ଚୋର ଥାନାରେ ଅଟକ। ଆଜି ଇଂଲଣ୍ଡ ବିପକ୍ଷରେ ପଞ୍ଚମ ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। ବୁମ୍ରାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ସେପଟେ ପ୍ରଥମ ଥର ଲାଗି ଅଧିନାୟକ ଭାର ସମ୍ଭାଳୁଛନ୍ତି ବେନ୍ ଷ୍ଟୋକ୍ସ।